ନମସ୍କାର ବନ୍ଧୁମାନେ, ସୀମାନ୍ତ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ସୂର୍ଯ୍ୟ ଅଭିଯାନରେ ଓଡ଼ିଶାର ଅବଦାନ। ଚନ୍ଦ୍ରଯାନ 3ର ସଫଳତା ପରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ସୂର୍ଯ୍ୟ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ସେପ୍ଟେମ୍ବର 2 ତାରିଖ ଶନିବାର ପୂର୍ବାହ୍ନ 11ଟା 50 ମିନିଟ୍ରେ ଏହାକୁ ସଫଳତା ସହିତ ଉତ୍କ୍ଷେପଣ କରାଯାଇଛି। ଆଦିତ୍ୟ ଏଲ୍ 1 ଦୁଇ ତିନି ଥର ପୃଥିବୀର ପରିକ୍ରମା କରିବା ପରେ ପୃଥିବୀର ମାଧ୍ୟାକର୍ଷଣ ବଳୟରୁ ବାହାରି ସୂର୍ଯ୍ୟ ଅଭିମୁଖେ ଯାତ୍ରା କରିବ। ଏହା ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର ଏଲ୍ 1 ପଏଣ୍ଟରେ ରହି ସୂର୍ଯ୍ୟଙ୍କର ଅନୁଧ୍ୟାନ କରିବ। ସୂର୍ଯ୍ୟଙ୍କ ଉପରେ ଗବେଷଣା କରି ତଥ୍ୟ ସଂଗ୍ରହ କରିବ। ଏଲ୍ 1 ପଏଣ୍ଟରେ ପହଞ୍ଚିବାକୁ ଏହାକୁ ପ୍ରାୟ 4 ମାସ ସମୟ ଲାଗିପାରେ ବୋଲି କୁହାଯାଉଛି। ଏହି ସ୍ଥାନରେ ସୂର୍ଯ୍ୟ ଓ ପୃଥିବୀ ଉଭୟଙ୍କର ଆକର୍ଷଣ ବଳ ସମାନ ରହୁଥିବାରୁ ଏହି ସ୍ଥାନରେ ରହି ସୂର୍ଯ୍ୟଙ୍କ ଉପରେ ଅନୁଧ୍ୟାନ କରିବା ସହଜ। ତେଣୁ ଇସ୍ରୋ ବୈଜ୍ଞାନିକମାନେ ଏହି ସ୍ଥାନକୁ ଚୟନ କରିଥିବା ଜଣାପଡ଼ିଛି। ଏଠାରେ ଆଦିତ୍ୟ ଏଲ୍ 1 ପ୍ରାୟ 5 ବର୍ଷ କାଳ ପର୍ଯ୍ୟନ୍ତ କାର୍ଯ୍ୟ କରିବ ବୋଲି ଅନୁମାନ କରାଯାଉଛି। ତେବେ ଆମ ଓଡ଼ିଶାବାସୀଙ୍କ ପାଇଁ ଗୌରବର ବିଷୟ, ଭାରତର ଏହି ସୂର୍ଯ୍ୟ ଅଭିଯାନରେ ଓଡ଼ିଶାର ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋରେ ଅନେକ ଓଡ଼ିଆ ବୈଜ୍ଞାନିକ କାର୍ଯ୍ୟ କରୁଥିବା କଥା ଆମେ ପୂର୍ବରୁ ଜାଣିଛୁ। କିନ୍ତୁ ଆଦିତ୍ୟ ଏଲ୍ 1ରେ ବ୍ୟବହୃତ ହୋଇଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ଭୁବନେଶ୍ୱରସ୍ଥିତ ଟୁଲ୍ ଆଣ୍ଡ ରିସର୍ଚ୍ଚ ସେଣ୍ଟରରେ ନିର୍ମିତ ହୋଇଥିବା ଜଣାପଡ଼ିଛି।